ମହିଷାଲଣ୍ଡା ପଞ୍ଚାୟତରେ ବସବାସ କରନ୍ତି ଆଦିବାସୀ। ଏମାନଙ୍କ ପାଇଁ ସରକାରୀ ଯୋଜନା ତ ଦୂରର କଥା, ନୀତିଦିନିଆ ସୁବିଧା ବି ଏଠି ସାତ ସପନ। ନା ଅଛି ଗାଁକୁ ଭଲ ରାସ୍ତା, ନା ଅଛି ଏମାନଙ୍କ ପାଖରେ ଘର। ପାଇଖାନା ଅଧା ହୋଇ ପଡ଼ି ରହିଛି, ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଏହି ଗାଁର ଲୋକମାନଙ୍କ ଅଭିଯୋଗ ଥିଲା ଏମାନଙ୍କୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇନାହିଁ। ପ୍ରଶାସନିକ ଅବହେଳା କାରଣରୁ ଏବେ ବି ଏହି ଗାଁର ଲୋକମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି। ଏସ୍ଟି ଆଦିବାସୀଙ୍କ ପାଇଁ ସରକାର ସବୁ ସୁବିଧା କରିଛନ୍ତି, ହେଲେ ଆମେ ସରକାର ସୁବିଧା କରିଛନ୍ତି ସତ, ହେଲେ ଆମେ ଦେଖିବାକୁ କିଛି ପାଉନୁ। ସରକାର ଲୋକମାନଙ୍କ ପାଇଁ କହୁଛନ୍ତି ଯେ ଆମେ ସ୍ୱଚ୍ଛ ଭାରତ ମିଶନରେ ସମସ୍ତଙ୍କୁ ଲାଟ୍ରିନ୍ ବ୍ୟବସ୍ଥା କରୁଛୁ, ହେଲେ ଲାଟ୍ରିନ୍ ଦେଖିଲେ ଆଜ୍ଞା କାହାର କେଉଁଠି ନନ୍ଦ ନାହିଁ ତ କାହାର ଲାଟ୍ରିନ୍ରେ ଫାଳେ ଇଟା ଉଡ଼ିଯାଇଛି ତ ଆଉ କାହାର ଉପରେ ଛାତ ନାହିଁ। ଆଉ ଏମିତି ବି ହେଇଛି ଆଜ୍ଞା ଲାଟ୍ରିନ୍ ବ୍ୟବସ୍ଥାରେ, ଯେଉଁମାନଙ୍କର ସେମାନେ ଜାଣିନାହାନ୍ତି କି ତାଙ୍କର ଲାଟ୍ରିନ୍ ଅଛି କି ଲାଟ୍ରିନ୍ ଅଛି ବୋଲି ତାଙ୍କର ନାଁରେ, କିନ୍ତୁ ବିଲ୍ ଉଠିଯାଇଛି ଦେଖିଲା ବେଳକୁ ତାଙ୍କ ଘରେ ଲାଟ୍ରିନ୍ ନାହିଁ। ରାସନ ଆମ ସମସ୍ତଙ୍କୁ ମିଳୁଛି, କିନ୍ତୁ ଏଇଠୁ ପ୍ରାୟ 4 କିଲୋମିଟର ସମସ୍ତେ ଚାଲି ଚାଲି ଯାଉଛନ୍ତି। ଏଇଠି ଖଣ୍ଡେ ଭଲ ସ୍କୁଲ ନାହିଁ, ଯଦିଓ ବି ସ୍କୁଲ ଅଛି, ପିଲା ଏଇଠୁ 5-4 କିଲୋମିଟର ପୁରା ସାଇକେଲ ମାରି ମାରି ବର୍ଷା ଝଡ଼ ଯାହା ହଉ ସାଇକେଲ ମାରି ମାରି ଯାଉଛନ୍ତି। ବନି ହେଲାଣି ବୋଧେ 2 ବର୍ଷ କି 3 ବର୍ଷ ହେଲାଣି, ତଥାପି ଲୋକ ଜରିପାଲ ବାନ୍ଧିକି ରହୁଛନ୍ତି। ଖାଲି କହୁଛନ୍ତି ଧୈର୍ଯ୍ୟ ଧର, ଆଦିବାସୀ କ'ଣ ଖାଲି ଧୈର୍ଯ୍ୟ ଧରିବା ପାଇଁ ଅଛନ୍ତି କି? ଲୋକମାନଙ୍କ ପାଇଁ ଆସୁଥିବା ଆବାସ ଯୋଜନାରେ ଘରକୁ ହରିଲୁଟ୍ କରାଯାଇଛି। କେବଳ ଏତିକି ନୁହେଁ, ପାଇଖାନା ଟଙ୍କାକୁ ମଧ୍ୟ ଚଳୁ କରିଛନ୍ତି ପ୍ରଶାସନିକ ଅଧିକାରୀମାନେ। ସେମାନଙ୍କ ନାଁରେ ପାଇଖାନା ହୋଇଛି ବୋଲି ବ୍ଲକରେ ଦିଆଯାଇଥିବା RTI ତଥ୍ୟରେ ଉଲ୍ଲେଖ ରହିଛି, କିନ୍ତୁ ହିତାଧିକାରୀ ତା ପାଇନଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ରାସନ କାର୍ଡ ସାମଗ୍ରୀ ହେଉ ଅବା ଭତ୍ତା ଟଙ୍କା, ସବୁକିଛି ପାଇବାକୁ ହେଲେ ଚାଲି ଚାଲି ଏମାନଙ୍କୁ ପାଖାପାଖି 3 କିଲୋମିଟର ଯିବାକୁ ପଡ଼ୁଛି। ଏହାସହ ଗାଁରେ ହାଇସ୍କୁଲ ନଥିବାରୁ ପ୍ରାୟ 5 କିମି ଯିବାକୁ ପଡ଼େ ଛାତ୍ରଛାତ୍ରୀଙ୍କୁ। ତେବେ କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନଥିବା ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଯୁବନେତା ତଥା ସମାଜସେବୀ ଅଭୟ ବାରିକ। ଆମେ ଆମ ନିଜର ନିଜ ତରଫରୁ ତାଙ୍କ ମିଟିଂକୁ ଯିବୁ, ଆମେ କୌଣସି ରାଜନୀତି ଆମର ଦରକାର ନାହିଁ, ଆମ ହକ ଆମର ଦରକାର, ଆମ ସବୁ ମେମ୍ବର ମାନଙ୍କର ଦରକାର। କାହାର ଘର ଭାଙ୍ଗିଛନ୍ତି ପଇସା ଦେଲେ, ଲାଟ୍ରିନ୍ ଆମ ଆଇଡ଼ିରୁ ଅନ୍ୟମାନେ ଖାଇବେ, ତାଙ୍କ ଆଇଡ଼ିରୁ ଅନ୍ୟମାନଙ୍କୁ ଦେବେ, ତା ଲାଟ୍ରିନ୍ ଫଟୋ ଉଠେଇ ତାକୁ ଦେବେ, ତେଣୁ ସେଇଟା ଆମର କ'ଣ ନିହାତି ଦରକାର। ଆଗାମୀ ଦିନକୁ ରହିଲେ ଆମେ ଛାଞ୍ଚୁଣି ପହଁରା ଧରି ପଛାଇବୁନୁ, କିନ୍ତୁ VLWକୁ ଛାଞ୍ଚୁଣି ପହଁରାରେ ବାଡ଼େଇବା କଥା ସାରା। ଗୋଟେ ଲୋକ ନାଁରେ 3ଟା ଡୁପ୍ଲିକେଟ୍ ସାଇନ୍, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଅଫିସର ସାଇନ୍ କରିଛନ୍ତି, ସରପଞ୍ଚ ସାଇନ୍ କରିଛନ୍ତି, ବିଡିଓ ସାଇନ୍ କରିଛନ୍ତି, 3 ଜଣଙ୍କର ସାଇନ୍ ସିଗ୍ନେଚର୍ରେ ପଇସା ଉଠିଛି। ଏବଂ ମୃତ ବ୍ୟକ୍ତି ଯିଏ ଅଛନ୍ତି କୈଳାସ ଦେହୁରୀ, ଯେଉଁଟାକି ଟିପ ମାରିଗିଆ ଲୋକ ମରିଯାଇଛି, କିନ୍ତୁ ତାଙ୍କ ନାଁରେ ମଧ୍ୟ ପଇସା ଉଠିଛି। କେଉଁଭଳି ଭାବରେ ଦୁର୍ନୀତି ହେଇଛି ଆପଣମାନେ ଦେଖିପାରୁଥିବେ। ଖାଲି ଏଇ ପାଇଖାନା ଘର ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସରପଞ୍ଚ ନିଜ ଦେଢ଼ଶୁର ଏବଂ ନିଜ ଯା ନାଁରେ ମଧ୍ୟ ପଇସା ଉଠାଇଛନ୍ତି। କୋଠାଘର ଅଛି ପଇସା ଉଠିଛି, ଫନିରୁ ପଇସା ହଡ଼ପ କରାଯାଇଛି ଆଜ୍ଞା, ଆପଣଙ୍କର ସୋସାଇଟିରୁ ପଇସା ହଡ଼ପ କରାଯାଇଛି। ଯଦି 15 ଦିନ ଭିତରେ ନ୍ୟାୟ ନ ଦିଆଯାଏ, 2016 ଅକ୍ଟୋବର ମାସରେ ଯେଉଁଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଝାଡ଼ୁ ପନିକି ମାଧ୍ୟମରେ ସ୍ୱାଗତ କରିଥିଲେ ଏ 5ଟା ପଞ୍ଚାୟତ, ପୁନର୍ବାର 15 ଦିନ ପରେ ସେଇ ଝାଡ଼ୁ ଏବଂ ପନିକି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବୁ। କଟକ ଜିଲ୍ଲାରେ ସରକାରଙ୍କ ଯୋଜନା ଯଦି ଏଭଳି କାର୍ଯ୍ୟ କରୁଛି, ତେବେ ଉପାନ୍ତ ଅଞ୍ଚଳରେ ସରକାରଙ୍କ ଯୋଜନା କେତେ କାର୍ଯ୍ୟକାରୀ ହେଉଥିବ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚୌଦ୍ୱାରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।